ଆସନ୍ତା 20 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ଶ୍ରୀଲଙ୍କା ଟି20 ପ୍ରସ୍ତୁତିରେ ବଡ଼ ବାଧକ ହେବାକୁ ଯାଉଛି ବର୍ଷା। ଏହାକୁ ଏଡ଼ାଇବା ପାଇଁ ପର୍ଯ୍ୟାପ୍ତ ପଲିଥିନ୍ ରଖାଯାଇଛି। ଆଜି ଷ୍ଟାଡିୟମକୁ ଯାଇ ସୁରକ୍ଷା ଓ ପାଣି ଯୋଗାଣ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି କଟକ ଡିସିପି। ଡିସେମ୍ବର 20ରେ ବାରବାଟୀରେ ହେବ ଭାରତ ଶ୍ରୀଲଙ୍କା ଟି20 ଟକ୍କର। ଏଥିପାଇଁ ହାତରେ ଆଉ 12 ଦିନ ଥିବାବେଳେ ଏବେ ପଡ଼ିଆ ଓ ପିଚ୍ ପ୍ରସ୍ତୁତିରେ ବଡ଼ ବାଧକ ହେବାକୁ ଯାଉଛି ଲଘୁଚାପ ବର୍ଷା। ଏହାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛି ଓସିଏ। ପଡ଼ିଆ ଓ ପିଚ୍ ଘୋଡ଼ାଇବାକୁ ପର୍ଯ୍ୟାପ୍ତ ପରିମାଣର ପଲିଥିନ୍ ରଖାଯାଇଛି। ସୁପର ସୋପର ମେସିନ୍ ଥିବାରୁ କୌଣସି ସମସ୍ୟା ହେବ ନାହିଁ ବୋଲି ଓସିଏ ଅଧ୍ୟକ୍ଷ କହିଛନ୍ତି। ଆମ ପାଖରେ ବ୍ୟବସ୍ଥା ଅଛି, ପୁରା ପିଚ୍କି ଘୋଡ଼ାଇବା ପାଇଁ ବ୍ୟବସ୍ଥା ଅଛି। ଆଉ କେତେ ଜୋର କ'ଣ ବର୍ଷା ହେଉଛି ଆମେ ଦେଖୁ, ଆମକୁ ବି ଟିକିଏ ବର୍ଷା ଦରକାର କରୁଛି କାହିଁକିନା ପାଣି ପାଇଁ। ଯଦି ବେଶୀ ହେଲା ତାହେଲେ ଆମେ ପିଚ୍ ଘୋଡ଼ାଇବା ପାଇଁ ଆମେ କିଛି ଅସୁବିଧା ନାହିଁ। ବୋର୍ଡ ଦେଇଛି ଆମକୁ ଗୋଟେ ଘୋଡ଼ାଇବା ପାଇଁ, ଟୋଟାଲ ପଡ଼ିଆଟାକୁ ଘୋଡ଼ାଇବା ପାଇଁ। ସେପଟେ ଷ୍ଟାଡିୟମକୁ ଯାଇ କଟକ ଡିସିପି ସୁରକ୍ଷା ଓ କାମର ଅଗ୍ରଗତି ବୁଲି ଦେଖିଛନ୍ତି। ସିସିଟିଭି କ୍ୟାମେରା କେଉଁଠି ଲାଗିବ, ସୁରକ୍ଷା କର୍ମୀ କେଉଁଠି ରହିବେ ତାହା ଅନୁଧ୍ୟାନ କରିଛନ୍ତି। ଦର୍ଶକଙ୍କୁ କିପରି ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ମିଳିପାରିବ ତା ଉପରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଡିସିପି। ପାଣିର ଆମେ ଆରେଞ୍ଜମେଣ୍ଟ ପୁରା ପ୍ରପର କରିଛୁ, କହିଛୁ ପାଣି ଆରେଞ୍ଜମେଣ୍ଟ କରିବା ପାଇଁ। ସେମାନେ ସବୁ ଜାଗା ଲାଇନ୍ରେ ବଟଲ ରଖିବେ, ସେଠି ପ୍ରପର ଗ୍ଲାସ୍ ଦେବେ ଲୋକଙ୍କୁ ପିଇବା ପାଇଁ। ଲାଷ୍ଟ ଟାଇମ୍ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଏବେ ସେମାନେ ବି ସହଯୋଗ ଅଛନ୍ତି, ଆମେ ବି ମନିଟର କରୁଛୁ। ମୋତେ ଲାଗୁ ନାହିଁ କି ପାଣି ପିଇବାର ପ୍ରୋବ୍ଲେମ୍ ହେବ। ସିସିଟିଭିରେ ଆମେ ତାଙ୍କୁ ଟାର୍ଗେଟ ଦେଇଥିଲୁ, ସେ ବି ବହୁତ ଶୀଘ୍ର ଲଗାଇକି ଆମ ପାଖରେ କହିବେ, ତାପରେ ଆମେ ଆସିକି ଏଠି ତାଙ୍କୁ ଚେକ୍ କରିଦେବା। ପିଚ୍ ଓ ପଡ଼ିଆ ଜଗିବା ପାଇଁ 16 ଜଣ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଯାହା ସବୁ ରହିଛି ଫୋରକାଷ୍ଟ, ତାହା ଚିନ୍ତାରେ ପକାଇଛି ବାରବାଟୀର କ୍ୟୁରେଟରଙ୍କୁ ଏବଂ ବାରବାଟୀର ପରିଚାଳନା କମିଟିକୁ। କାହିଁକିନା ବର୍ଷା ହେଲେ ମ୍ୟାଚ୍ ପାଇଁ ପ୍ରସ୍ତୁତିରେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। 4-5 ଦିନର ଯଦି ଡେରି ହୁଏ, ନିଶ୍ଚିତ ଭାବରେ ପ୍ରାକ୍ଟିସ୍ ପିଚ୍ଠାରୁ ଆରମ୍ଭ କରି ମୁଖ୍ୟ ପିଚ୍କୁ ପୁଣି ଥରେ ପ୍ରସ୍ତୁତ କରିବା ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ଇଟିଭି ନ୍ୟୁଜ୍।